ସମର୍ପିତ ଓ ସମଦୃଷ୍ଟିରେ ଜନତାଙ୍କୁ ସେବା ଓ ସହଯୋଗ ପାଇଁ ସୁବର୍ଣ୍ଣପୁର ଏସ୍ପିଙ୍କ ଆହ୍ୱାନ। ଆଜି ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ନ୍ୟୁ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ୟଶ ପ୍ରତାପ ଶ୍ରୀମାଲ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପଠନ କରିଥିଲେ ଏବଂ ଜିଲ୍ଲାରେ ଥିବା ପୋଲିସମାନଙ୍କୁ ଦେଶ ଓ ଜାତି ସକାଶେ ସମର୍ପିତ ହୋଇ କାର୍ଯ୍ୟ କରିବାକୁ କହିଥିଲେ। ସମଦୃଷ୍ଟିରେ ଜନତାଙ୍କ ସେବା ଓ ସହଯୋଗ କରିବା ସହିତ ଶିଷ୍ଟାଚାର ଚରିତ୍ରବାନ ଏକ ଆଦର୍ଶ ହେବାକୁ କହି ସର୍ବନିମ୍ନ ବଳ ପ୍ରୟୋଗ କରି ଆଇନକୁ ମଧ୍ୟ ସମ୍ମାନ ଦେବାକୁ ଅଭିଭାଷଣରେ ଏସ୍ପି ଶ୍ରୀମାଲ ପୋଲିସ ବାହିନୀଙ୍କୁ ପରାମର୍ଶ କରିଥିଲେ। ଉତ୍ତମ ସେବା ପ୍ରଦାନ କରିଥିବା ଜିଲ୍ଲାର ରାମପୁର ଥାନାର ବେଷ୍ଟ ପୋଲିସ ଅଫିସର ଏଏସ୍ଆଇ ଅବିନାଶ ପ୍ରଧାନ, ଜିଲ୍ଲା ପୋଲିସର ଏଏସ୍ଆଇ ସୁଖଦେବ ଚାନ୍ଦ, କ୍ରାଇମ୍ ହାବିଲଦାର ବୃନ୍ଦାବନ ପଞ୍ଚବିହାର, କନେଷ୍ଟବଳ ପ୍ରଦୀପ ସାହୁ, ଟ୍ରାଫିକ୍ କନେଷ୍ଟବଳ ପ୍ରତିମା ବଗର୍ତ୍ତୀ, ଏପିଆର୍ କନେଷ୍ଟବଳ ସୁମିତ ରଥଙ୍କୁ ଆଜିର ମୁଖ୍ୟ ଅତିଥି ଏସ୍ପି ଶ୍ରୀ ଶ୍ରୀମାଲଙ୍କ ଦ୍ୱାରା ମାନପତ୍ର, ଫୁଲତୋଡ଼ା ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ନିରୀକ୍ଷକ ସରୋଜ ବେହେରା ଜିଲ୍ଲା ପୋଲିସର ପ୍ୟାରେଡ୍ କମାଣ୍ଡର ଭାବେ ପ୍ୟାରେଡର ପରିଚାଳନା କରିଥିବା ବେଳେ ଜିଲ୍ଲା ପୋଲିସର 5 ପ୍ଲାଟୁନ୍ ଆରକ୍ଷୀ ବାହିନୀର ମିଳିତ ପ୍ୟାରେଡରେ ଭାଗ ନେଇଥିଲେ। ଡିଏସ୍ପି ଚନ୍ଦ୍ରଶେଖର ଶବର ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟରେ ଅତିରିକ୍ତ ଏସ୍ପି ବୀରେନ୍ଦ୍ର ନାୟକ, ଡିଏସ୍ପି ଚନ୍ଦ୍ରଶେଖର ଶବର, ରେଣୁକା ସୁନା, ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ବିଏମ୍ପୁର ଏସ୍ଡିପିଓ ବାସୁଦେବ ଛତ୍ରିଆ, ସୋନପୁର ଥାନା ଅଧିକାରୀ ଲୋକନାଥ ସାହୁ, ପୋଲିସ କନେଷ୍ଟବଳ ସଂଘ ସଭାପତି ଦିନେଶ ମିଶ୍ରଙ୍କ ସମେତ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଓଡ଼ିଶା ପୋଲିସ କଡ଼ା ପରିଶ୍ରମ କରିବା ସହିତ ଆପଣମାନଙ୍କ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମତ ରଖିଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ସଠିକ୍ ଖବର।